ଶୁଣନ୍ତୁ, କଥାଟା ହେଉଛି ଗାଡ଼ିଟା ରେଜିଷ୍ଟ୍ରେସନ୍ ହେଇଛି ବାପାଙ୍କ ନାଁରେ ଏବଂ ଯିଏ ଅଭିଭାବକ, ଯେତେବେଳେ ଫାଇନ୍ ହେଉଛି ଅଭିଭାବକମାନେ ହିଁ ଫାଇନ୍ ଦେବେ, କାରଣ ଗାଡ଼ିଟି ଯାହା ନାଁ ରେଜିଷ୍ଟ୍ରେସନ୍ ହେଇଥିବ ତାକୁ ଫାଇନ୍ ଦେବେ। ଫାଇନ୍ ଯଦି ନ ଦେବେ, ଦୁଇଟା ଅପସନ୍ ସେଥିରେ ଅଛି ଆଇନରେ, ଜେଲ୍ ଜୋରିମାନା ଅଛି, ଫାଇନ୍ ଦେଇଦେଉଛନ୍ତି ସମସ୍ତେ, ଜେଲ୍ ଯିବେ, କିଏ ଟ୍ରାଏଲ୍ କିଏ ଫେସ୍ କରିବେ, ଏସବୁ କଥା ହେଇଛି। ତା ଛଡ଼ା ଆଉ ଗୋଟେ କଥା ହେଉଛି ମୁଖ୍ୟ କଥା, ଯେ ଏଥିରେ ଆପଣଙ୍କର ଯଦି ବାପା ମାଆ ମାନେ ସଚେତନ ହେବେନି, ସେମାନେ ପିଲାମାନଙ୍କୁ ଗାଡ଼ି ଦେବା ପୂର୍ବରୁ ଚିନ୍ତା କରିବା ଦରକାର। ଲୋକମାନେ ଆପଣ ଦେଖୁଛନ୍ତି ଟ୍ରାଫିକ୍ ନିୟମ ସମସ୍ତେ ଉଲ୍ଲଙ୍ଘନ କରୁଛନ୍ତି। ଭୁବନେଶ୍ୱରରେ ଗୋଟେ ଗାଡ଼ି କମିଶନର ପଲ୍ଲୀ ନିଜ ବିଜ୍ଞପ୍ତିରେ କହିଛନ୍ତି 217 ଟ୍ରାଫିକ୍ ଉଲ୍ଲଙ୍ଘନ କରିଛି, ବିଭିନ୍ନ ଜାଗାରେ କ୍ୟାମେରା ଲାଗିଛି। କିନ୍ତୁ ଯେଉଁମାନେ ଟ୍ରାଫିକ୍ ଉଲ୍ଲଙ୍ଘନକାରୀ, ଯେଉଁମାନେ ଅମାନିଆ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି। ସେମାନଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଉନି, ଲୋକ ଦେଖୁଛନ୍ତି ଯେ ପିଲାମାନଙ୍କୁ ବି ଗାଡ଼ି ଦେଇଦେଲେ ଫାଇନ୍ ହେବ, ଫାଇନ୍ ହେଲା ପରେ ସେମାନେ ଗାଡ଼ିକୁ ପୁଣି ଆଣିବେ ଚଲେଇବେ। କିନ୍ତୁ ସରକାରଙ୍କ ପାଖରେ କ୍ଷମତା ଅଛି, ଏବେ ବି କହିଛନ୍ତି 3 ଦିନ ତଳେ ପରିବହନ କମିଶନର, ଯେ ପରିବର୍ତ୍ତନ, ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରିବେ। ଗାଡ଼ିର ରେଜିଷ୍ଟ୍ରେସନ୍ ଯଦି କ୍ୟାନସଲ୍ ହେବ, ତାହେଲେ ଲୋକମାନେ ଡରିବେ, କାରଣ ରାସ୍ତାରେ ଆଉ ଗାଡ଼ି ଚଲେଇ ପାରିବେନି, ଗାଡ଼ିର ରେଜିଷ୍ଟ୍ରେସନ୍ କ୍ୟାନସଲ୍ ହୋଇଗଲା। ସେଥିପାଇଁ କି ବ୍ୟବସ୍ଥା ହେବା ଦରକାର, ଏବଂ ଯେଉଁ ଯେଉଁ ଗାଡ଼ିଗୁଡ଼ିକ ଏଇ ଅପରାଧ କରୁଛନ୍ତି, ଜୋରିମାନା କଲେକ୍ସନ୍ ଅପେକ୍ଷା ଆଇନ ଅନୁସାରେ ଆଗ ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରାଯାଉ। ଗାଡ଼ିର ରେଜିଷ୍ଟ୍ରେସନ୍ ଯଦି କ୍ୟାନସଲ୍ କରାଯିବ, ତାହେଲେ ବାପା ମାନେ ଗାଡ଼ି ଚଲେଇ ପାରିବେନି, ସିଏ ସେଥିପାଇଁ ଆଉ ଗାଡ଼ି ଦେବେନି, ଯେଉଁମାନେ ଲାଇସେନ୍ସ କରିନାହାନ୍ତି ତାକୁ ଚଲେଇବା ପାଇଁ। ଏଇଟା ଗୋଟେ ଭଲ ପଦକ୍ଷେପ, ଚାହିଁଲେ ଆଞ୍ଚଳିକ ପରିବହନ ଅଧିକାରୀମାନେ କରିପାରିବେ, ସେଥିପାଇଁ ଏହାର ବହୁତ ଆବଶ୍ୟକତା ରହିଛି।